ବିନା ହଳରେ ଆଳୁ ଚାଷ ଏମିତି ହେଇପାରିବ, ଯେମିତି ଆପଣମାନେ ଧାନ ଲୋକମାନେ କାଟି ସାରିଲା ପରେ ଜମିର ବତର ଥିବ, ମାଟି ଓଦା ଥିବ, ସେଇ ସମୟରେ ସେଇ ଜମିରେ ଆଳୁ ରଖିବେ। ଯେମିତି ଏ ଜାଗାରେ ରଖାଯାଇଛି ଆଳୁ, ଜମିରେ ଆଳୁ ରଖିବେ। ଆଳୁ ରଖି ସାରିଲା ପରେ ତା ଉପରେ ଆପଣ ଗୋବର ଖତ ଦେବେ। ଗୋବର ଖତ ଦେଇ ସାରିଲା ପରେ ଚାରିପଟେ ଆପଣ ସାର ଦେବେ। ଆପଣଙ୍କର ଏକର ପ୍ରତି ଡିଏପି 80 କେଜି, ୟୁରିଆ 50 କେଜି ଏବଂ ପଟାସ ଆପଣ ତା ଦେହରେ ଦେବେ 70 କେଜି। ଏଇ ହିସାବରେ ଆପଣ ସାର ଦେଇ ଏବଂ ତାକୁ ମଲଚିଂ କରିବେ। ମଲଚିଂ ବୋଲି କରି ଆପଣ କୁଟା ନଡ଼ା 6ରୁ 8 ଇଞ୍ଚ ବହଳରେ ଘୋରେଇବେ। ଘୋରେଇ ସାରିଲା ପରେ ଆପଣ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ଆପଣଙ୍କର 10ରୁ 12 ଦିନ ପରେ ଗଛ ଉଠିବା ଆରମ୍ଭ ହେବ ଏବଂ ଗଛ ଉଠି ସାରିଲା ପରେ ପାଣିର ଆବଶ୍ୟକତା ପଡ଼ିବ ନାହିଁ। ଯେହେତୁ ପାଣି ମାଟି ଓଦା ଥିଲା, ଆପଣ ତା ଦେହରେ ଆଳୁ ଲଗେଇ ଦେଇ ମଲଚିଂ କରିଦେଲେ ଏବଂ ପାଗ ଜମିଯିବ। ଗଛ ଉଠି ସାରିଲା ପରେ ଆପଣ ଯାହା ତା ଦେହରେ ଫୋଲିଅର ସ୍ପ୍ରେ କରିବେ। ଫୋଲିଅର ମାନେ ଆମର ଯେଉଁ 19 19 19 ମିଳୁଛି ସାର, ତାକୁ ସ୍ପ୍ରେ କରିବେ ଏବଂ ତା ଦେହରେ ଯଦି କିଛି ରୋଗ ପୋକ ଲାଗିଲା, ତା ପାଇଁ ଔଷଧ ସ୍ପ୍ରେ କରିବେ। ଏଥିରେ ଲଗେଇଲା ପାଇଁ ଧାଡ଼ିକୁ ଧାଡ଼ୁ ଆପଣ ରଖିବେ 45 ସେଣ୍ଟିମିଟର। ଚାରି ଧାଡ଼ି ରଖିବା ପରେ ଆଉ ଗୋଟିଏ ଧାଡ଼ି ସେଠି ଗ୍ୟାପ୍ ରଖିବେ 60 ସେଣ୍ଟିମିଟର, ଯାହାଥିରେ କି ଆପଣ ତା ଦେହରେ ଯାଇ ଆସିପାରିବେ। କିନ୍ତୁ ସମସ୍ତ ଜାଗା ମଲଚିଂ କରିବେ ଏବଂ ଘୋରେଇ କରି ରଖିବେ। ତା ଫଳରେ ଆପଣ କ'ଣ ହେବ, ତା ଦେହରେ ଔଷଧ ପକାଇ ପାରିବେ, ପାଣି ଦେଇପାରିବେ ଯଦି ଆବଶ୍ୟକ ପଡ଼େ। ଏଥିରେ ଯଦି ଓଦା ଥିବ, ଆପଣ ଆଳୁ ଲଗେଇଲେ ଆଳୁ ପାଣି ଆବଶ୍ୟକ ପଡ଼ିବନି। ଯଦି ଆବଶ୍ୟକ ପଡ଼େ, ଗୋଟିଏ କିମ୍ବା ଦୁଇଟି ପାଣି ଆବଶ୍ୟକ ପଡ଼ିବ। ତାକୁ ଆପଣ ସ୍ପ୍ରିଙ୍କଲିଂ କିମ୍ବା ପାଇପ୍ ଦ୍ୱାରା ଦେଖେଇ ପାଣି ଦେଇପାରିବେ। ଏବଂ ଆପଣ ଏମିତି ଜାଗାରେ ଲଗାଇବା ପରେ ଖାଲ ଜାଗାରେ ଲଗାଇବାନି, ଯେତେବେଳେ ବର୍ଷା ସମୟରେ ପାଣି ଜମିଯିବ। ଯଦି ଆମର ଅଦିନିଆ ବର୍ଷା ହୁଏ, ସେଥିରେ ପାଣି ଜମିଯିବ। ଆପଣ ଏମିତି ଲଗାଉଥିବେ ଯେମିତିକି ପାଣି ସେ ଜମିରୁ ଖାଲି ହୋଇଯାଉଥିବ। ଏବଂ ଏ ଆଳୁ ଆପଣଙ୍କର ଅମଳ ଗୋଟେ ବସ୍ତା ଲଗାଇଲେ ଆପଣଙ୍କର 8ରୁ 10 ବସ୍ତା ଆଳୁ ଅମଳ ଆସିବ। ଧନ୍ୟବାଦ।